ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଶୀର୍ଷା ବଙ୍ଗଳା ଛକ ନିକଟରେ ଚୋରା କାଠ ଚାଲାଣ ବେଳେ ଧରାପଡ଼ିଲା ଟ୍ରାକ୍ଟର। ସୂଚନା ମୁତାବକ ଟ୍ରାକ୍ଟରଟି ବହୁ ପୁରୁଣା ଅର୍ଜୁନ ଗଛର କଟା ଗଣ୍ଡିଗୁଡ଼ିକୁ ବୋଝେଇ କରି ଶୀର୍ଷା ପଞ୍ଚାୟତର ବଙ୍ଗଳା ଛକ ନିକଟକୁ ପହଞ୍ଚିଥିବା ବେଳେ ବାଙ୍ଗ୍ରିପୋଷୀ ରେଞ୍ଜର ଫରେଷ୍ଟର ଗୁରୁବାରି ମାରାଣ୍ଡି ସୂଚନା ପାଇ ଟିମ୍ ସହିତ ଚଢ଼ାଉ କରି ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଟ୍ରାକ୍ଟର ମାଲିକଙ୍କ ପରିବାର ଲୋକେ ଦୀର୍ଘ ସମୟ ଧରି ବନ ବିଭାଗ କର୍ମଚାରୀଙ୍କ ସହିତ ଝଗଡ଼ା କରି ଟ୍ରାକ୍ଟରକୁ ଆଣିବାକୁ ଦେଇନଥିଲେ। ପରେ ବନ ବିଭାଗ ମହିଳା କର୍ମଚାରୀ ସେମାନଙ୍କୁ ନିୟନ୍ତ୍ରଣ କରି ଜବତ ଗାଡ଼ିଟିକୁ ବାଙ୍ଗ୍ରିପୋଷୀସ୍ଥିତ ରେଞ୍ଜ କାର୍ଯ୍ୟାଳୟ ପରିସରକୁ ଆଣିଥିବା ଜଣାପଡ଼ିଛି। ରେଞ୍ଜର ମହେଶ୍ୱର ସିଂଙ୍କ ସୂଚନା ମୁତାବକ ଟ୍ରାକ୍ଟରରୁ ଛୋଟ ବଡ଼ କରି 8ଟି କାଠ ଗଣ୍ଡି ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 10,000 ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। ସାରସକଣାରୁ ମଳକୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।